ଦେଖନ୍ତୁ, 25 ତାରିଖ ଦିନ ଯେଉଁ ଘଟଣା ଘଟିଲା, ବାହାନଗା ଭିଡ଼ିଓ ନୀଳଗିରିରେ ଯାଇକି ଯେଉଁ ରଙ୍ଗମଞ୍ଚ କରୁଥିଲେ, ଏ କଥା ସାରା ଓଡ଼ିଶାରେ ଭାଇରାଲ ହେଇଛି, ସମସ୍ତେ ଜାଣିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାକି ଆମର ଯେଉଁ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ରହିଛି ତା ପ୍ରତି ଯେଉଁ ଆକ୍ରମଣ, ଏହା ଗଣତନ୍ତ୍ର ପ୍ରତି ବିପଦ। ଏହା ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ତେଣୁ ଆମେ ସର୍ବୋପରି ପ୍ରଶାସନକୁ କହିବୁ, ପ୍ରଶାସନ ଉପରେ ଆରୋପ ଦେବୁ, କାହିଁକିନା ଆଇନ ଆଖିରେ ସମସ୍ତେ ସମାନ। ଆଇନ ଆଖିରେ ପ୍ରଧାନମନ୍ତ୍ରୀ ଯାହା, ଜଣେ ବିଡ଼ିଓ ସାହା, ଜଣେ ପ୍ରଧାନ, ଜଣେ ଅଧିକାରୀ ତାହା, ଏବଂ ଜଣେ ସାଧାରଣ ଲୋକ ବି ତାହା, ତେଣୁ ସମସ୍ତେ ସମାନ। ସେହି ଦୃଷ୍ଟିରୁ ବାହାନଗା ବିଡ଼ିଓଙ୍କ ପ୍ରତି 307 ଧାରାରେ କେସ୍ ରୁଜୁ ହୋଇଥିବା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନାହିଁ? ଏହା ପଛରେ ଏଇ ଯେଉଁ ସରକାରଙ୍କର ଉଦାରତା ନାହିଁ ତ ପ୍ରଶାସନ ପ୍ରତି? ଏବଂ ପ୍ରଶାସନର ଯେତେବେଳେ ଦୋଷ ଆସୁଛି ସେଇଟାକୁ ମାଫ, କିନ୍ତୁ ଯେତେବେଳେ ଜଣେ କିଏ ପାଉଁରୁଟି ଚୋରି କରିନେଉଛି, କେତେବେଳେ କ'ଣ ଗାଁରେ କିଏ କୁକୁଡ଼ା ଚୋରି କରିନେଉଛି, ତାକୁ ନେଇକି ଜେଲ୍ରୁକୁ ଫରୱାର୍ଡ଼ କରାଯାଉଛି, କୋର୍ଟ ଫରୱାର୍ଡ଼ ହେଉଛି, କିନ୍ତୁ ତା ସତ୍ତ୍ୱେ ଏତେ ସଙ୍ଗୀନ ଅପରାଧ କରିଥିବା ସତ୍ତ୍ୱେ ମରଣାନ୍ତକ ଆକ୍ରମଣ କରିବା, ସାମ୍ବାଦିକ ପାଖରୁ କ୍ୟାମେରା ଛଡ଼ାଇ ନେବା, ତାକୁ ମାରିକିରି ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରାଇଦେବା, ଏ ଭଳିଆ କାଣ୍ଡ କାହିଁକି ପ୍ରଶାସନକୁ ଦେଖାଯାଉ ନାହିଁ? ଏ ସରକାର ନିଦାବିଷ୍ଣୁ ସାଇଛନ୍ତି, ଯଦି ସାଇଛନ୍ତି ଆଚ୍ଛା, ସଂଗଠନର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବି ଏବଂ ସମର୍ଥନ କରୁଛି। ଆସନ୍ତା ଦିନରେ ଏ ବାବଦରେ ଏ ସଂଗ୍ରାମକୁ ଦୃଢ଼ରୁ ଦୃଢ଼ତର କରାଯାଉ, ନହେଲେ ଏ ସରକାର ଅରାଜକତା ଏ ଜନସାଧାରଣଙ୍କୁ ମାରି ଶେଷ କରିଦେବ। ମୁଁ ଏଇ ଆଗରୁ କହିଗଲି, ଆଇନ ଆଗରେ ସମସ୍ତେ ସମାନ। ତ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଣ୍ଡା ମାଡ଼ ହେଇଥିଲା, ଅଣ୍ଡା ମାଡ଼ିଲେ କିମ୍ବା ବିଲାତି ମାଡ଼ କଲେ ମଣିଷ ମରେନି ତ, ହୁଏତ ଗୋଟେ ସମ୍ମାନର ହାନି ହୁଏ, ଜଣେ କାହିଁକି କରେ ଏଇଟା? ପ୍ରଶାସନର ଦୁର୍ବଳତାକୁ ପଦାରେ ପକାଇବା ପାଇଁ କିମ୍ବା ତା'ର ଆବେଦନକୁ ଅଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ, ଜଣେ ନେତୃତ୍ୱ ପାଖରେ ପହଞ୍ଚାଇବା ପାଇଁ, ଏଇଟା ହେଉଛି ଗୋଟେ ପ୍ରକାର ଆବେଦନ। ତେଣୁ ସେଇ ଆବେଦନ କରିବା ସତ୍ତ୍ୱେ କରିବା ବେଳେ ମୋର ସ୍ତ୍ରୀ ରାଜେଶ୍ୱରୀ କାମିଳାଙ୍କୁ ଅତି ସେଇ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ଏଇ ପୋଲିସ ବିଭାଗ ସାମ୍ନାରେ, ମାନେ କଠୋର ଯେଉଁ ପୋଲିସ ବିଭାଗର ଉପସ୍ଥିତିରେ ଏ ପ୍ରକାର ଯେଉଁ ଅମାନସିକ କାଣ୍ଡ କରାଯାଇଥିଲା 2018 ମସିହାରେ, ତାହା ସାରା ଭାରତବର୍ଷ କ'ଣ ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। କିନ୍ତୁ ତାଙ୍କୁ ଲଗାଇ ଦିଆଯାଇଥିଲା 307। ମୁଁ ଘଟଣା ଘଟିବା ସମୟରେ ପୋଲିସ କାଷ୍ଟଡ଼ିରେ ଥିବା ସତ୍ତ୍ୱେ, ପୋଲିସ କାଷ୍ଟଡ଼ିରେ ଥିବା ସତ୍ତ୍ୱେ ମୋତେ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଯଦି ସେଇଟା ହେଇଥାଏ ସତ୍ୟ, ଯଦି ଆପଣମାନଙ୍କର କାର୍ଯ୍ୟାନୁଷ୍ଠାନ ଅତି କଠୋର ହେଇଥାଏ, ତେବେ ସେଇ ନିୟମ ଆଇନ ଆଖରେ ସମସ୍ତେ ସମାନ। ତେଣୁ ଆଜି ବାହାନଗା ଭିଡ଼ିଓ ଜଣେ ପ୍ରଭାବଶାଳୀ ସଚିବଙ୍କର, ସରକାରୀ ଦଳର ଅତି ପାଖୁଆ ଲୋକ ହେଇଥିବା ପାଇଁ, ତାକୁ କାହିଁକି ସେ ଲୋକଙ୍କ ପାଖରେ କାହିଁକି ଏ ନିୟମ ଲାଗୁ ହେଉନାହିଁ? ସେ କାର୍ଯ୍ୟାନୁଷ୍ଠାନ କାହିଁକି ସେ ଭିଡ଼ିଓ ବାହାନଗା ଭିଡ଼ିଓ ସେ ପାଣିଗ୍ରାହୀ ନା କ'ଣ ତାଙ୍କ ପାଖରେ କାହିଁ ଲାଗୁ ନାହିଁ? ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଦୃଢ଼ତର କାର୍ଯ୍ୟାନୁଷ୍ଠାନ ପାଇଁ। ଏଇଟା ହେଉଛି ମାନେ ବେଣ୍ଟ ଆଇଷ ଚଟୁ ନିରାମିଷ, ତେଣୁ ସେମାନେ ମାନେ ନିଦାବିଷ୍ଣୁ ସାଜିଯାଆନ୍ତି ନିଜ ପାଇଁ, ନିଜ ଉପରେ ଯେତେବେଳେ ଦୋଷ ପଡ଼ିଛି, ପ୍ରଶାସନ ଉପରେ ଦୋଷ ପଡ଼ିଛି, ଯେଉଁ ଚାନ୍ଦାଖୋର ଯେଉଁ ଭିଡ଼ିଓ, ଏଇ ଯେଉଁ ଉପନିର୍ବାଚନର ଯେଉଁ ଖର୍ଚ୍ଚ ଉଠାଇବା ପାଇଁ ଯେଉଁ ଭିଡ଼ିଓକୁ ନିଯୁକ୍ତି କରାଯାଇଥିଲା, ସେ ଭିଡ଼ିଓ ତେଣୁ ତାଙ୍କର ନିଜ ଲୋକ 5T ଏକଦମ ପାଣ୍ଡିଆନଙ୍କର ନିଜ ଲୋକ ତାଙ୍କର ଦଲାଲ ହେଇଥିବାରୁ, ତେଣୁ ତାଙ୍କ ପ୍ରତି ଏ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ବୋଲି, ଏବଂ ପ୍ରତାପ ଜେନାଙ୍କର ସେ ଅତି ଘନିଷ୍ଠ ଅଫିସର ବୋଲି ଆମର ସାରା ଓଡ଼ିଶାରେ ଏହା ପ୍ରଚାର ହେଲାଣି, ଏବଂ ସେଇଥିପାଇଁ ତାଙ୍କୁ ଏ ପ୍ରତାପ ଜେନା ତାଙ୍କୁ ସୁରକ୍ଷା ଦେଉଛନ୍ତି, ଏ ରାଜନୈତିକ ସୁରକ୍ଷା, ଏ ପ୍ରଶାସନିକ ସୁରକ୍ଷା ଦେଉଛନ୍ତି। ଏ କଥାକୁ ଆମେ ଓଡ଼ିଶାବାସୀ, ଜଣେ ସମାଜସେବୀ ହିସାବରେ, ଜଣେ ସାଧାରଣ ଓଡ଼ିଶାର ନାଗରିକ ହିସାବରେ ମୁଁ ତାଙ୍କୁ କଠୋର ନିନ୍ଦା କରୁଛି। ମୋ ନାମ ରାଜେଶ୍ୱରୀ କାମିଳା, ମୁଁ ଜଣେ ସମାଜସେବୀ। ପ୍ରଥମେ ତ ମୁଁ ସରକାରକୁ ମାନେ ଧିକ୍ ତାଙ୍କର ସରକାର ପଣି ଆଉ ଧିକ୍ ତାଙ୍କର ରାଜନୀତି,
काईक ना मोर छोट छुआटे माने आठ मासर छुआ को मो पाखर छड़े नहीं कि मान तीन सौ सात मैंने मुख्यमंत्री को खाली अंडा मारदे सी तो मरीजे मु मोर प्रतिवादा जनवाक जाइली किंतु से माने मोर चुट्टी घुसाड़ी द्रौपदी भरी वस्त्र हरण भर सभार मोर वस्त्र हरण करी मत उठे नहीं कि आसले पुणी ये बालेश्वर मेडिकल थिला बेले स्ट्रेचर पकईकी थाना को मध्य नहीं गले आज जो बाहनगा वीडियो माने बंद थिला सत्य भी सरकारी कार्य पाई सचिव कही बेले से माने कि भली भावरे रंग रंग मंच तैयारी करथिले कैप्चर करथिले आमर अर्गस रो सांबादिक भाई जे तांको ऊपर को तांकर कैमरा छड़े नहीं तांको ऊपर को मरणांत को आक्रमण करछंती मारी देबा पई भी चेष्टा करछले 307 लागिला परे भी तांकु काही की एपर्यंत अरेस्ट करा जाय नहीं मो मो कहीं ना लोक बोली मुख्यमंत्री कार्य मानने वीडियो हेले मुख्यमंत्री चमचा ना तांकर जड़े सुपरिचित कर्मचारी आज साधारण मु महिला जड़े जदि छोट छुआ को छड़े नहीं मत एत अपव्यवहार करन सौ सात लगे कि थाना को नहीं सब प्रकार कौशल कसरत लगे कला मत सब प्रकार दंड दिगला कहीं जन वीडियो को दंड दि जाऊना एपर्तंत तीन सौ सात लगे पर्यटन या प्रति मुड घोर निंदा करुची आर अपमान भी आम महिला तरफ रु अपमान भी अपमानित तो घोषणा करुची कहीं से जड़े मुख्यमंत्री हबार योग्य नुह कहीं ओडिशा सरकार एत तल को खसी जी मुझे भावि नी आ मो प्रति जो अन्याय ताहा तो सब देशवासी जानी कि समस्ते जानी आन सौ सात जदि कि मानने कार्यानुष्ठान जो ग्रहण न करे आम आज आच्छा कर्म संगठन को आसचु साई आच्छा कम भी से कर देखे आज आज पर्यटन छः दिन है आमरण अनशन को चलती से नीलगिरी अनशन चलती आमर चली रमती माने जे पर्यंत कार्यानुष्ठान ग्रहण न होई छी।